যা দ্বারা এইভাবে ইম্পর্টেন্ট হিসোনেক ক্লাসগুলো আপনার পাখি সর্বথা পৌঁছি পাব তাপরে চালু ভিডিওটি স্টার্ট করা তারপরে সে কোশ্চিনটি রয়েছে আধুনিক মানব পূর্ষ সুী বিষয়ে আলোচনা কর এটা আপনার কো টুর ইউনিট ওয়ান রম্পর্ট্যাঁ কোশ্চিন রয়েছে ভালসে ভিডিওটি শেষ পর্যন্ত দেখবে এবং যা সব আলোচনা হওয়া তাকে নোট করে লিখবে আনসর হয়ে যাবি মনুষ্য হচ্ছে বিশ্বজগত সর্বশ্রেষ্ঠ সৃষ্টি অন্যান্য সমস্ত প্রাথ্য বস্তু তথা প্রাণীঠার নিজের অনন্য বৈশিষ্ট্যপ্রে সে স্বতন্ত্র নিজের বুদ্ধি অনুভব প্রজ্ঞা ଉନ୍ନତ ଚିନ୍ତାଶକ୍ତି ଓ ଅନୁଭୂତି ହେତୁ ମଣିଷ ନିଜର ସଭ୍ୟତା ଓ ସଂସ୍କୃତିର ଶ୍ରେଷ୍ଠ ସ୍ଥାନରେ ଉପନୀତ କରାଇ କରାଇ ପାରିଛି ଆଜିର ଅବସ୍ଥା ଓ ବର୍ତ୍ତମାନ ବର୍ତ୍ତମାନର ସ୍ଥିତିକୁ ଆସିବା ପାଇଁ ମଣିଷକୁ ହଜାର ହଜାର ବର୍ଷର ପରିବର୍ତ୍ତନ ମଧ୍ୟ ଦେଇ ଗତି କରିବାକୁ ପଡ଼ିଛି ଆଦିମାନବରୁ ଆଧୁନିକ ମାନବ ଅପୂର୍ଣ୍ଣାଙ୍ଗ ମାନବରୁ ପୂର୍ଣ୍ଣାଙ୍ଗ ମାନବ ପର୍ଯ୍ୟନ୍ତ ମଣିଷ ସୃଷ୍ଟି ଓ ସ୍ଥିତିର ଅବିଚ୍ଛିନ୍ନ ଧାରା ପ୍ରଭାବକୁ ଜାଣିବାକୁ ହେଲେ ଆମକୁ ଆଧୁନିକ ମାନବର ପୂର୍ବଶ୍ୱରୀର ଇତିହାସ ଜାଣିବାକୁ ଜାଣିବା ଆବଶ୍ୟକ ଚତୁର୍ଭୁତାତ୍ତ୍ୱିକ ସମୟ ଧାରା ବୈଜ୍ଞାନିକ ମତରେ ସୃଷ୍ଟିର ଆଦ୍ୟାବସ୍ଥାରେ ପୃଥିବୀ ଥିଲା ସୂର୍ଯ୍ୟଙ୍କ ପରି ଏକ ଜ୍ୱଳନ୍ତ ଘୂର୍ଣ୍ଣାୟମାନ ଅଗ୍ନିପିଣ୍ଡ କାଳକ୍ରମେ ଏହା ଶୀତଳ ହେବାରୁ ବାୟୁମଣ୍ଡଳୀୟ ପରିବର୍ତ୍ତନମାନ ପରିଲକ୍ଷିତ ହେଲା ବାୟୁମଣ୍ଡଳର ପରିବର୍ତ୍ତନ ଫଳରେ ଆରମ୍ଭ ହେଲା ବୃଷ୍ଟିପାତ ଯାହା ପୃଥିବୀର ନିମ୍ମାଂସକୁ ପ୍ଲାବିତ କରି ସୃଷ୍ଟି କରିଥିଲା ଜଳାଭାଗ ଜଳଭାଗ ଓ ଉପରାଂଶ ରହିଲା ଶୁଷ୍କ ସ୍ଥଳଭାଗ ଏହିପରି ଅପରିସୀମ ସମୟ ରାଶି ଭିତରେ ଧାରା ଧରାଭୂମିରେ ସମ୍ଭବ ହୋଇଥିଲା ଜୀବନର କ୍ରମ ବିକାଶ ପୃଥିବୀ ପୃଷ୍ଠରେ ଜୀବନ ସୃଷ୍ଟି ପର୍ଯ୍ୟନ୍ତ ବିସ୍ତୀର୍ଣ୍ଣ ସମୟର ଧାରାକୁ ଭୂତତ୍ତ୍ୱବିତ୍ଦ ମାନେ ସାଧାରଣତଃ ଚାରି ଭାଗରେ ବ୍ୟକ୍ତ କରିଛନ୍ତି ସେଗୁଡ଼ିକ ହେଲା ପ୍ରାଗ ବିହୀନ ସ୍ତର ଆଦିପ୍ରାଣ ସ୍ତର ଏବଂ ମଧ୍ୟପ୍ରାଣ ସ୍ତର ଓ ନୂତନ ପ୍ରାଣ ସ୍ତର ଉପରୋକ୍ତ ଚାରୋଟି ସ୍ତର ମଧ୍ୟରୁ ଦ୍ୱିତୀୟ ସ୍ତର ଅର୍ଥାତ୍ ଆଦିପ୍ରାଣ ସ୍ତରରେ ହିଁ ସୃଷ୍ଟି ହୋଇଥିଲା ପ୍ରଥମ ପ୍ରାଣଶକ୍ତି ଏହି ପ୍ରାଣସ୍ପନ୍ଦନ ପ୍ରଥମେ ଏକ ନଗଣ୍ୟ ସାମୁଦ୍ରିକ ଜୀବନ ଏମିବା ପାଖରୁ ଆରମ୍ଭ ହୋଇଥିଲା ବୋଲି ବିଶେଷଜ୍ଞମାନେ ମତପୋଷଣ କରନ୍ତି ଏହାପରେ ଆବିର୍ଭୁତ ହୋଇଥିଲା ଉଭୟ ଚର ସରିସରୂପ ଓ ସ୍ତନ୍ୟପାଇ ପ୍ରାଣୀ ଇତ୍ୟାଦି ଆଦି ପ୍ରାଣ ସ୍ତରରୁ ନୂତନ ପ୍ରାଣସ୍ତର ପର୍ଯ୍ୟନ୍ତ ବିବର୍ତ୍ତନର ବିଭିନ୍ନ ଅବସ୍ଥା ମଧ୍ୟ ଦେଇ ଗତି କରି ଶେଷରେ ମଣିଷ ଧରାପୃଷ୍ଠରେ ଅବତୀର୍ଣ୍ଣ ହୋଇଅଛି ତା'ପରେ ହେଇଛି ବାନରର ବଂଶଧର ଅଠରଶହ ଅଣଷଠି ମସିହାରେ ପ୍ରଖ୍ୟାତ ଇଂରେଜ ବୈଜ୍ଞାନିକ ଚାର୍ଲସ୍ ଡାର୍ୱିନ୍ ତାଙ୍କ ପୁସ୍ତକ ଅନ୍ ଦି ଅରିଜିନ୍ ଅଫ୍ ସ୍ପେସିସ୍ ବାଏ ମିନ୍ସ ଅଫ୍ ନ୍ୟାଚୁରାଲ୍ ସିଲେକ୍ସନ୍ दर्शाइन् जे परिवर्तित परिवेशले गोटे प्रजातिपरि अन्य गोटी प्रजातिको प्रजाति बिबर्तित हुँ अन्य ग्रंथ दि अफ मैन से म्यान दर्शाइन् आज मनिस हौ मानव आकार एक प्रकार बानर र वंशर टमास हेनरी हेस्ले म्यान्स प्लेस इन नेचर ग्रंथ ग्रन्थले मनिस प्राग मानव मन तुलनात्मक अध्ययन गरिबनर यो धारा अधिक स्पष्ट गरिन्छ तापर है आधुनिक अनुमानिक तिनश ନିୟିତ ବର୍ଷ ପୂର୍ବେ ଏହି ପ୍ରାଗ ମାନ ମାନବଙ୍କ ଆବିର୍ଭାବ ଘଟିଥିବାର ଧାରଣା କରାଯାଇଛି ମିଶୋର ରାଜଧାନୀ କାୟୋରୋ ନିକଟସ୍ଥ ପାଉଁଶ ଅଞ୍ଚଳରୁ ସର୍ବପ୍ରାଚୀନ ଜୀବାଶ୍ମ ଅବଶେଷର ସନ୍ଧାନ ମିଳିଅଛି ଏହାର ସମୟକାଳ ପ୍ରାୟ ଅଠର ନିୟୁତ ବର୍ଷ ଏହି ପରିବାରର ପ୍ରାଗ ମାନବଙ୍କର ବୈଜ୍ଞାନିକ ନାମ ହେଲା ଇଜିପ୍ଟେକ ଇଜିପ୍ଟୋ ଶବ୍ଦଟି ଇଜିପ୍ଟର ଆନିତ ଇଜିପ୍ଟରୁ ଆନିତ ଯାହା ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଅବସ୍ଥିତିକୁ ଉଲ୍ଲେଖ କରେ ପିଥାକସ ଗୋଟିଏ ଗ୍ରୀକ୍ ଶବ୍ଦ ଯାହାର ଅର୍ଥ ପ୍ରାଗ୍ ମାନବ ବର୍ତ୍ତମାନ ଆଫ୍ରିକୀୟ ସିମ୍ପାଜି ଗରିଲା ଏସିଆ ଏସୀୟ ଗିବନ୍ ଓରାଙ୍ଗ ଓଟାନ ଏହିପରିପାର ବା ଗୋଷ୍ଠୀର ଦାୟତ ଭାବେ ପରିଗଣିତ ଏହି ପ୍ରାଚୀନ ପ୍ରାଗ ମାନବ ସମ୍ପ୍ରଦାୟର ଆବାସସ୍ଥଳୀ ଥିଲା ଉତ୍ତର ଭାରତର ଗ୍ରୀଷ୍ମ ମଣ୍ଡଳୀୟ ଅରଣ୍ୟ ସେମାନଙ୍କର ଖାଦ୍ୟ ଥିଲା ବନଜାତ ବିଭିନ୍ନ ପ୍ରକାର ଫଳମୂଳ କୋଳି ଓ ବାଦାମ ଜାତୀୟ ଫଳ ফার্স্ট আসছে অষ্টালো পিথেকস বর্তন প্রক্রিয়ায় পিথেকাস পিথেকস পরে আবিভাব ঘটিল অষ্টালো পিথেকস পর প্রাগ মানবর এমনকর অবশেষ মিছিল আফ্রিকার তানজানিয়ার লাইটোলি ওলডুবি ঠার এই অবশেষটি লাগটি গোটি স্ত্রীলোকর যার বয়স প্রায় তিন দশমিক দুই বিশেষজ্ঞ মানে এর নামকরণ করছেন লুসি অষ্টালো শব্দর অর্থ আপনার এটা মোস্ট ପ୍ରତି ଲାଇନ୍ରେ ଆପଣଙ୍କର ଗୋଟେ ଗୋଟେ ଏକ ମାର୍କେ ରହିଛି ଭଲ ସେ ଭିଡ଼ିଓଟିକୁ ଦେଖିବେ ଅଷ୍ଟ୍ରାଲ ଶବ୍ଦର ଅର୍ଥ ଦକ୍ଷିଣ ପିଥକେଶର ଅର୍ଥ ପ୍ରାଗ ମାନବ ଅଷ୍ଟ୍ରାଲ ପିଥକେଶର ଆକ୍ଷରିକ ଅର୍ଥ ହେଲା ଦକ୍ଷିଣ ପ୍ରାଗମାନବ ଆଫ୍ରିକା ମହାଦେଶର ବାହାରେ ଅନ୍ୟାନ୍ୟ ସ୍ଥାନରୁ ଏହି ପ୍ରଜାତି ଯିବା ସମୟ ଅବଶେଷ ମିଳିଥିଲେ ହେଁ ସେସବୁ କିନ୍ତୁ ଏକ ଦଶମିକ ଆଠ ନିୟୁତ ବର୍ଷରୁ ଅଧିକ ପୁରାତନ ନୁହେଁ ନୃତତବିତ୍ଙ୍କ ମତରେ ଏହି ପ୍ରଜାତିର ପ୍ରାଗ ମାନବଙ୍କ ମସ୍ତିଷ୍କର ଆକାର ପୂର୍ବ ପ୍ରଜାତି ଏଜିପ୍ଟ ପିଥକେଶଙ୍କ ଠାରୁ ବଡ଼ ଆକୃତି ଥିଲା ଏମାନଙ୍କର ଶାରୀରିକ ଅଂଶବିଶେଷ ତୁଳନାତ୍ମକ ଭାବେ ଥିବା ଥିଲା ମନୁଷ୍ୟ ଆକାରର ତାର ଅଛି ପ୍ରାଇମେଟ ପ୍ରାଣୀ ବିଜ୍ଞାନ ଦୃଷ୍ଟିକୋଣରୁ ମଣିଷ ମଣିଷ ହୋମିନିଟ ମାନଙ୍କ ଏକ ବିଶେଷ ପରିବାର ଅନ୍ତର୍ଭୁକ୍ତ ହୋମ ଶବ୍ଦର ଅର୍ଥ ମଣିଷ ବିବର୍ତ୍ତନର ପ୍ରଥମାସ୍ଥାରେ ପ୍ରାକ୍ ମାନବ ଜୀବନ ଆଦି ପରିବାରକୁ ପ୍ରାଇମେଟ୍ କୁହାଯାଏ ପରବର୍ତ୍ତୀ ପର୍ଯ୍ୟାୟରେ ଏହି ପରିବାର ମଧ୍ୟରୁ ବିକଶିତ ହୋଇଥିଲା ଏକ ସ୍ୱତନ୍ତ୍ର ପ୍ରଜାତି ସେମାନଙ୍କର ଶରୀର ଏମାନଙ୍କ ଠାରୁ ବଡ଼ ଥିଲା ଏବଂ ସେମାନେ ଥିଲେ ଲାଞ୍ଜଶୂନ୍ୟ ପ୍ରାଇମେଟ୍ମାନଙ୍କ ଶୈଶବ କାଳ ଥିଲା ସ୍ୱଳ୍ପ ସମୟ ବିଶିଷ୍ଟ ଅର୍ଥାତ୍ ଜନ୍ମ ହେବାର କିଛି ଦିନ ଭିତରେ ସେମାନେ ଅନ୍ୟ ଉପରେ ଅଧିକ ଭାବରେ ନିର୍ଭର କରୁନଥିଲେ ଅନ୍ୟପକ୍ଷରେ ବିକଶିତ ହୋଇ ବିକଶିତ ଏହି ପ୍ରଜାତିର ସନ୍ତାନମାନେ ମଣିଷ ପରି ଦୀର୍ଘକାଳ ଶୈଶବ ସମୟରେ ଅନ୍ୟ ଉପରେ ନିର୍ଭରଶୀଳ ରହୁଥିଲେ ସମୟର ବିବର୍ତ୍ତନରେ ଏହି ପ୍ରଜାତିରୁ ଧୀରେ ଧୀରେ ଆଜିର ମାନବ ଗୋଷ୍ଠୀର ବିକାଶ ଘଟିଥିଲା ତା'ପରେ ହୋମୋ ହାବିଲେସ୍ ଅଷ୍ଟଲ ପିଥକସ୍ପରେ ମାନବର ଅବର୍ତ୍ତନ ପର ଅବସ୍ଥା ଥିଲା ହୋମୋହାଭିଲିସ୍ ଯାହାର ଅର୍ଥ ହେଲା ଉପକରଣ ନିର୍ମାଣକାରୀ ମଣିଷ ବା ଟୁଲ୍ ମେକର ଏହି ପରିବାର ଜୀବାଶ୍ମର ଅବଶେଷ ଉଣେଇଶହ ଷାଠିଏ ମସିହାରେ ଇଥିଓପିଆର ଓମୋ କେନିଆର ଲୁବିଫୋରା ଓ ତାଞ୍ଜାନିଆର ଓଲଡୁବି ଗୁମ୍ଫାଠାରୁ ଆବିଷ୍କୃତ ହୋଇଅଛି ଏମାନଙ୍କ ସମୟକାଳ ଏକ ଦଶମିକ ଆଠ ନୈତ ବର୍ଷ ଆବିଷ୍କୃତ ଅଞ୍ଚଳରୁ ଜୀବାଶ୍ମ ସହିତ ମିଳିଛି ବହୁ ପ୍ରକାର ପ୍ରସ୍ତର ଉପକରଣ ଯେଉଁଥିପାଇଁ ସେମାନଙ୍କୁ ଉପକରଣ ନିର୍ମାଣକାରୀ ମଣିଷ ଭାବେ ବୋଲି ଅଭିହିତ କରାଯାଏ ତାପରେ ଆସୁଛି ହୋମୋ ହାବିଲିସ୍ ମାନବର ଖପୁରୀ ଗୁଡ଼ିକ ପ୍ରସାରିତ ଓ ବହୁ ଅଂଶବିଶିଷ୍ଟ ମସ୍ତିଷ୍କ ଥିଲା ବୁଦ୍ଧି ସମ୍ପନ୍ନ ଏହି ସମୟରୁ ମଣିଷ ଭିତରେ ସୃଷ୍ଟି ହୋଇଥିଲା କଥା କହିବା ସଳଖ ମଣିଷ ବିବର୍ତ୍ତନ ଧାରାରେ ଆସିଲେ ଅନ୍ୟ ଏକ ପ୍ରଜାତିର ନୂତନ ପରିବାର ମଣିଷ ଯେଉଁମାନଙ୍କୁ କୁହାଯାଏ ହୋମୋ ଇରେକ୍ଟସ୍ ବା ସଳଖ ମଣିଷ ଏହା ପୂର୍ବରୁ ଆବିଷ୍କୃତ ଅବଶେଷ ଜଙ୍ଘ ହାଡ଼ ପକ ଥିବା ବେଳେ ଇରେକ୍ଟସ୍ ପ୍ରଜାତିର ଜଙ୍ଘହାଡ଼ ସଳଖ ଥିଲା ଯାହା ସେମାନଙ୍କୁ ସଳଖ କରି ଚାଲିବାରେ ସହାୟକ ହୋଇଥିଲା ତାପରେ ଆସୁଛି ଉଣବିଂଶ ଶତାଦ୍ଦୀର ଶେଷ ଦଶକରେ ଜାଭାରୁ ଆବିଷ୍କୃତ ହୋଇଛି ଦାନ୍ତ ଓ ଖପୁରିର ଅବଶେଷ ଯାହାର ବୟସ ପ୍ରାୟ ଏକନୈତି ବର୍ଷ ଏହାପରେ କେନିଆ ଦକ୍ଷିଣ ଆଫ୍ରିକା ଓ ଚୀନରୁ ମଧ୍ୟ ଏହି ପ୍ରଜାତିର ଜୀବାଶ୍ମ ଲୋକଲୋଚନକୁ ଆସିଛି ଏହାଠାରେ ଏଠାରେ ବିଶେଷଜ୍ଞମାନେ ମତପୋଷଣ କରନ୍ତି ଯେ ସମୟକ୍ରମେ ଏହି ହୋମୋ ଇରେକ୍ଟସ୍ ପରିବାର ମଣିଷ ମୂଳଭୂମି ଆଫ୍ରିକାରୁ ୟୁରୋପ ଚୀନ ଓ ଦକ୍ଷିଣ ପୂର୍ବ ଏସିଆକୁ ଆସିଥିଲେ ଏହିସବୁ ସ୍ଥାନରେ ବସବାସ କରିବା ପରେ କାଳକ୍ରମେ କ୍ରମବିକାଶ ଘଟିଥିଲା ସ୍ଥାନୀୟ ପ୍ରଜାତିର ପୂର୍ଣ୍ଣାଙ୍ଗ ମାନବ ଦକ୍ଷିଣ ପୂର୍ବ ଏସିଆ ଜାଭା ଚୀନ୍ର ପେକିଂ ଇଂଲଣ୍ଡର ଷ୍ଟିଲ୍ଟାଉ ପିଲଟ ଡାଉନ୍ ଜାତୀୟ ମାନବ ନିଅଣ୍ରଥେଲ୍ ମାନବ ଓ ହିଗେଲ ବର୍ଗ ଜାତି ମାନବଙ୍କ ଆବିଷ୍କୃତ ସରୀ ଅଂଶରୁ ତାହା ସୂଚିତ ହୁଏ ବ୍ୟବହୃତ ପ୍ରସ୍ତର ଉପକରଣ ଓ ନିଆଁର ବ୍ୟବହାରରୁ ସେମାନଙ୍କ ଉନ୍ନତି ବୃଦ୍ଧି ବିଷୟରେ ଜଣାଯାଏ ତା'ପରେ ରହିଛି ପୂର୍ଣ୍ଣାଙ୍ଗମାନଙ୍କ ବିବର୍ତ୍ତନର ପରବର୍ତ୍ତୀ ଅଧ୍ୟୟନରେ ନମୁନା ମିଳେ ଦକ୍ଷିଣ ଫ୍ରାନ୍ସ କ୍ରୋମାଗ୍ନୋନ୍ ଓ କ୍ରାମାଲିନରୁ ଏଠାରୁ ଆବିଷ୍କୃତ ହୋଇଛି ପୂର୍ଣ୍ଣାଙ୍ଗ ଆଦି ମାନବର ଶରୀରାଂଶ ଶରୀରର ଆକୃତି ଗଠନ ପ୍ରକ୍ରିୟା ଦୃଷ୍ଟିରୁ ସେମାନେ ଅପୂର୍ଣ୍ଣାଙ୍ଗ ନଥିଲା ବରଂ ବିବର୍ତ୍ତନ ପ୍ରକ୍ରିୟା ସେମାନଙ୍କ ଶରୀର ପୂର୍ଣ୍ଣତା ପ୍ରାପ୍ତ ହୋଇଥିଲା ସେଥିପାଇଁ ବୈଜ୍ଞାନିକ ଭାଷାରେ ସେମାନଙ୍କୁ କୁହାଯାଏ ହୋମୋସାଫିନ୍ସ ବା ଚିନ୍ତାଶୀଳ ମାନବ ଯେଉଁମାନେ ମାନବ ଜାତିର ପୂର୍ବପୁରୁଷ ଭାବେ ପରିଚିତ শেষ ইয়ে আসি পারগের ধরা পৃষ্ঠের পূর্ণাঙ্গ মানুষের আবির্ভাব হওয়া পরে আপনা বুদ্ধি চিন্তা সজনাত্মক প্রক্রিয়া দ্বারা নিজের জীবনযাপন প্রণালীকে সে ধীরে ধীরে সুসংগঠিত করা লাগলা এবং পারিপার্শ্বিক অবস্থা শিক্ষা ও অভিজ্ঞতা দ্বারা সে খাফ খুয়াই লাগিলা তারপরে যেতে আমার ইম্পর্টেন্ট সিলেক্ট্রিক কোশ্চিন কোটু ইউনিট ওয়ান রাস্ট সেমিষ্টার পরীক্ষা আশা করি ভিডিওটি আপনার ভালো লাগে তবে ভিডিওটি গোটে লাইক এবং সাংান সারে আপনার ক্লাস করে সে ক্লাস অতি নহয় বুলি ইম্পৰ্ট হিষ্ট অনুষ্ঠান কৰিব আমাৰ চেনেলটো সবসক্ৰাইব কৰোঁ তো ফ্ৰেণ্ডছ বিডিঅ'টো ডিট ৰখা ধন্যবাদ